ହାଇ ସାଙ୍ଗମାନେ, ଏଇଟା ଆମ ଗାଁ ରୋଡ଼। ଏ ରୋଡ଼ଟା ଯାଇଛି ଆମର ବନ୍ଧୁକୁ। ଭିତରକୁ ଯିବା ପାଇଁ ହେଲେ ବ୍ୟାକ୍ କରିବା ପାଇଁ ପଡ଼ିବ, କିନ୍ତୁ ଏବେ ଆମେ ଯିବା ବନ୍ଧୁକୁ। ଏ ରୋଡ଼ଟା ଦେଖନ୍ତୁ, ପୁରା ବନ୍ଧୁକୁ ଯାଇଛି। ଏଇଟା ଆମ ଗାଁର ସେକେଣ୍ଡ ଦୋକାନ। ଫାର୍ଷ୍ଟ ଦୋକାନଟା ପଛରେ ରହିଗଲା, ରିପେୟାରିଂ ହେଉଛି, ଆଉ କିଛି ଦିନ ପରେ କମ୍ପ୍ଲିଟ୍ ହେଇଯିବ। ଏଇଟା ଆମ ଗାଁର ସେକେଣ୍ଡ ଦୋକାନ। ଏଇଠି ହନୁମାନ ମନ୍ଦିର, ସେପଟେ ଆମ ଗାଁ। ଏଇଟା କୃଷ୍ଣଚୂଡ଼ା ଗଛ। ଏ ଫୁଲଟା ମୋତେ ମସ୍ତ ଲାଗେ। ଆଉ ଏଇ ରାସ୍ତାଟା ଆମର ବନ୍ଧୁକୁ। ଏବେ ଏଇଟା ଆମ ବନ୍ଧ ପଛରେ ରହିଗଲା ଆମର ମାର୍କେଟ, ପୁରା ପରିବା ଦୋକାନ ଆଉ ମେଡ଼ିସିନ ଦୋକାନ, ଏପଟେ ଚିକେନ କାଉଣ୍ଟର। ଏ ରୋଡ଼ଟା ଆମର ପଛକୁ ଯାଇଛି ଚାନ୍ଦୋଳ। ଏଇଟା ପୁରା ଆମର ସିଧା ଯାଇଛି କେନ୍ଦ୍ରାପଡ଼ା। ଆଉ ଏଇଠି ଦୋକାନ ସବୁ ଅଛି ଆମର, ଏବେ ବନ୍ଦ ଅଛି, ଟିକେ ଖୋଲା ବି ଅଛି କିଛି ଦୋକାନ। ଏଇଟା ଆମ ପୋଲ। ଏଇଠି ଦେଖନ୍ତୁ, ନଈ ପୁରା ଶୁଖିଗଲାଣି ଟିକେ ଟିକେ। ଆଉ କିଛି ଦିନ ପରେ ଖରା ହେଲେ ପାଣି ବି ଟିକେ ଅଛି ଯାହା ଶୁଖିଯିବ। ଏଇଟା ଆମ ବଟ ପଡ଼ିଆକୁ ଯାଇଛି ରାସ୍ତା। ଏଇଟା ଆମ ବଟ ପଡ଼ିଆ ପ୍ଲେଗ୍ରାଉଣ୍ଡ। ଏଇଠି ଏବେ ସିମେଣ୍ଟ ଚେୟାର ସବୁ ପଡ଼ିଯାଇଛି ରିସେଣ୍ଟ, ଆଗରୁ ନଥିଲା। ଆଉ ଏଇଠି ଦେଖନ୍ତୁ, ପୁରା ବାଉଁଶ ବନ୍ଧା ହେଉଛି। 14 15ରେ ଆମର ଅଛି କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଉ ଏଇଠି ଆମ ବେଣାଜୋରି ବଟକୁ ରାସ୍ତା। ଏଇଟା ଆମ ବେଣାଜୋରି ବଟ। ଏଇଠି ବଟ ଗୋସେଇଁ ଆମର ରୁହନ୍ତି ଠାକୁର। ଏଗୁଡ଼ା ସବୁ ଆମ୍ବ ବାରି। ପୁରା ଆମ୍ବ ଏତେ ଭରପୁର ହବ ଯେ ଖରାଦିନେ ଛୁଆ ଗୁଡ଼ାକ ମାନେ ବାରି ଛାଡ଼ିକି ଯିବେନି କୁଆଡ଼େ। ଏଇଠି ଆମ ବଟ ଗୋସେଇଁ ରୁହନ୍ତି। ଏଗୁଡ଼ାକ ସବୁ ତାଙ୍କ ଏରିଆ। ଏଇଠି ଦେଖନ୍ତୁ, ଏଇଟା ରୋଷେଇ ଗୃହ, ସେଇଟା ବିଶ୍ରାମ ଗୃହ। ଆଗକୁ ମନ୍ଦିର ଅଛି, ଏଠି ବାବା ବି ବସିଛନ୍ତି। ଆଉ ଏବେ ଆମେ ଯାଉଛୁ ଶାଗ ଟିକେ କେଉଁଠି ହେଇଛି ଦେଖିବା ପାଇଁ, ପନିପରିବା। ଏଇଟା ସେପଟକୁ ରାସ୍ତା, ଆମ କୂଳ ଏପଟକୁ। ଏପଟେ ଦେଖନ୍ତୁ, ପୁରା ବିଲ ବାଡ଼ି ପୁରା ଫାଙ୍କା ପଡ଼ିଛି। ସବୁ ଲଗା ହେଇଛି, ଆଗରେ ବହୁତ ପରିବା ଗୁଡ଼ା ଲଗା ହେଇଛି। ଏଗୁଡ଼ା ସବୁ ଲଙ୍କା ଲଗା ହେଇଛି। ସେପଟେ ପାଣି ବି ଅଛି ଆଉ ଏପଟେ ସବୁ ଲଗଉଛନ୍ତି ବି। ଆଉ ଏଇଟା ହେଉଛି କ'ଣ ତ, ଏଇଟା କୋଳଥ ଗଛ। ପଚାରିଥିଲି। ଏଇଟା ସବୁ କୋଳଥ ଗଛ ଲଗା ହେଇଛି, ପୁରା ଏରିଆଟା ପୁରା କୋଳଥ ହିଁ। ତାପରେ ଆଗକୁ ବି ଆହୁରି ବହୁତ ପରିବା ଲଗା ହେଇଛି। ଆଉ ଏଇଠି ଦେଖନ୍ତୁ, ଆମେ ଆସିଲୁ ଶାଗ ପାଇଁ ଯେହେତୁ, ଏଇଠି ଶାଗ ସବୁ ତୋଳିବାରେ ବ୍ୟସ୍ତ ଅଛନ୍ତି। ଏ ଖୁଡ଼ି ସାଙ୍ଗ, ତାଙ୍କ ପୁଅ ସବୁ ଶାଗ ତୋଳିବାରେ ବ୍ୟସ୍ତ। ଏଗୁଡ଼ା ସବୁ ଲାଉ ଗଛ, କଖାରୁ ଗଛ। ଏପଟେ ସବୁ ଅଛି କୋଶିଳା ଶାଗ ଗଛ ଗୁଡ଼ା ଏଗୁଡ଼ାକ। ଆଉ ଏଇଠି ଦେଖନ୍ତୁ, ମୁଁ ବି ଆଉ ସମ୍ଭାଳି ନପାରି ଟିକେ ଶାଗ ତୋଳିଲି, କିନ୍ତୁ କ'ଣ ହେବ, ମୋତେ ତୋଳି ଆସିଲାନି। ପଚାରି ପଚାରି ତଥାପି ତୋଳିଛି। ମୋତେ ବି କିଛି ତୋଳିକି ଦେଇଛନ୍ତି, ମୁଁ ଜରି ଫୁଲ୍ କରିଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମର ପୁରା ଏଇଟା ସଫା ନଈ ପୁରା ଦେଖାଯାଉଛି। ସେପଟେ ସେଇଟା ଗଲା ଗୋଟେ ନଈ, ଏପଟେ ଆଉ ଗୋଟେ ନଈ। ପୁରା ପାଣି ଏତେ ସଫା, ପୁରା ଗଭୀର। ଆଉ ଏଇଠି ଆମର ଏଗୁଡ଼ା ସବୁ ଆଳୁ ଗଛ, ଏଗୁଡ଼ା ପାଳଙ୍ଗ ଗଛ, ସେପଟେ କୋବି ଗଛ ଅଛି, ମୂଳା ଗଛ ବି ଲଗା ହେଇଛି। ଏଗୁଡ଼ା ସବୁ ପରିବାରେ ହିଁ ପୁରା ଭରପୁର। ଯେତିକ ଅଛି ଜାଗା ଗୁଡ଼ାକ, ବହୁତ ପରିବା ଲଗା ହେଇଛି। ଏଗୁଡ଼ାକ ମାନେ ସବୁରୁ ସବୁ ପରିବା ବୋଧେ ଏଇଠି ହିଁ ମିଳିଯିବ। ଏଠି କାକୁଡ଼ି ବି ହେଇଯାଇଛି ସେପଟକୁ, ବଟ୍ ଦେଖାଯାଉନି। ଆଉ ଏପଟେ ଦେଖନ୍ତୁ, ଆଗକୁ ମାନେ ଲଗା ହେବ ବୋଲି ଏଠି ଛୋଟ ଭାଇଟେ ମୋର ପୁରା ଫୁଲ୍ ମେହନତ କରି ଚାଲିଛି ମାଟି ହାଣି ହାଣିକି। ଆଉ ସେପଟେ ଲଗଉଛନ୍ତି କ'ଣ ତ, କଖାରୁ ଗଛ ଲଗଉଛନ୍ତି। ପୁରା କଖାରୁ ଗଛ ଲଗାଇବାରେ ବ୍ୟସ୍ତ, ଏଇଠି ହାଣିବାରେ ବ୍ୟସ୍ତ। ଏଇଠି ମାଇଁ ବି ଆମର ପୁରା ଗଛ ପୋତିବାରେ ବ୍ୟସ୍ତ ଅଛନ୍ତି। ଆଉ ଏଠି ଆମ ମଉସା ସେ ଆଳୁ ପତ୍ର ଗଛ ଗୁଡ଼ାକ ଯେହେତୁ ଶୋଇପଡ଼ି ସବୁ ଟେକୁଛନ୍ତି। ଆଉ ଏମାନେ ଚାଲିଛନ୍ତି ପଛେ ପଛେ, ଆଉ ମୁଁ ତାଙ୍କର ଚାଲିଛି ଭିଡ଼ିଓ ବନେଇ ବନେଇ। ଆଉ ଏଇଠି ଗୋଟେ କାକୁଡ଼ି ମୋତେ ମିଳିଗଲା। ଆଉ ଏ ଦେଖନ୍ତୁ, ଏତିକି ଶାଗ ମୋତେ ତୋଳିକି ଦେଇଛନ୍ତି।